ଏ ହେଉଛି ପୁରୀ ସମୁଦ୍ରକୂଳ, ଆଉ ଏଠାରେ ରହିଛି ପୁରୀର ମନୋରମ ଦୃଶ୍ୟ। ଓକେ ଓକେ ଏଇ ସମୁଦ୍ର କୂଳରେ ମରି ପଡ଼ିଛି ଗୋଟେ ବେଙ୍ଗ, ଆପଣମାନେ ଦେଖିପାରୁଥିଲେ। ହଁ, ଏଇ ପୁରୀ ସମୁଦ୍ରକୂଳ ଯେତେ ମନୋରମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ଭରା, ଏଠାକୁ ବହୁତ ପର୍ଯ୍ୟଟକ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସିଥାନ୍ତି, ଏହି ସମୁଦ୍ରକୂଳରେ ମଜା ନିଅନ୍ତି ଏବଂ ଜଗନ୍ନାଥଙ୍କ ଦର୍ଶନ କରନ୍ତି, ଯାହା ଆମ ଶ୍ରୀଜଗନ୍ନାଥଙ୍କଠାରୁ ମାତ୍ର 1.5 କିଲୋମିଟର ଦୂରରେ ସମୁଦ୍ର ଅବସ୍ଥିତ। ଆପଣମାନେ ଆସନ୍ତୁ ଏବଂ ଏହି ସମୁଦ୍ରକୂଳର ମଜା ନିଅନ୍ତୁ, ବହୁତ ଭଲ ଲାଗେ। ଅନେକ ପର୍ଯ୍ୟଟକ ଏଠି ଆସିଥାନ୍ତି, ଏଠି ହୋଟେଲ ଲଜ୍ ମାନ ରହିଥାଏ, ହୋଟେଲ ଲଜ୍ରେ ରହିକି ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଏଠାରେ ଅନେକ ପର୍ଯ୍ୟଟକ ଆସିଛନ୍ତି ଏବଂ ଏଠିକାର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏଠିରେ ଖାସ ବାତ ହେଉଛି ଏଠି ଯେଉଁଟା ଆମର ସାମୁଦ୍ରିକ ଶଙ୍ଖ ଏବଂ ଶାମୁକା ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଜିନିଷ ବି ମିଳିଥାଏ। ଆପଣ ଦେଖିପାରୁଥିବେ ଗୋଟେ ଭାଇ ଏଠି ପୁରୀ ମାଳ ଏବଂ ଯେଉଁ ପ୍ଲାଷ୍ଟିକରେ ତିଆରି ମାଳ, ବିଭିନ୍ନ ପ୍ରକାର ମାଳ ବ୍ୟବସାୟ କରୁଛନ୍ତି। ଆଉ ଏଠାରେ ଆପଣ ଡ୍ରାଇଭ୍ କରିବା ପାଇଁ ଓଟ ରହିଛି, ଆପଣ ଓଟରେ ବି ବୁଲିପାରିବେ ସମୁଦ୍ର କୂଳରେ। ତା'ପରେ ରହିଛି ଘୋଡ଼ା, ଘୋଡ଼ାରେ ବି ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ବହୁତ ବଢ଼ିଆ ଜାଗା ରହିଛି ଏଠାରେ, ସମସ୍ତେ ଆସିଥାନ୍ତି ଏଇ ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିବା ପାଇଁ। ଆଉ ଯାହାକି ଅଧିକାଂଶ ଲୋକ ବେଙ୍ଗଲରୁ ଆସିଥାନ୍ତି, ବେଙ୍ଗଲର ବାସିନ୍ଦାମାନେ ଏଠାକୁ ବହୁତ ପ୍ରିଫର କରନ୍ତି ଏଇ ଜାଗାକୁ ଦେଖିବା ପାଇଁ, ବୁଲିବା ପାଇଁ। ଆଉ ସେମାନଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଭିତରୁ ଏହି ଓଡ଼ିଶାର ପୁରୀ ସମୁଦ୍ର ବେଳାଭୂମି। ଏଠାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଆସିଥାନ୍ତି, ସେଥିମଧ୍ୟରୁ 60% ଲୋକ ଯାହା ଆମର ବେଙ୍ଗଲୀ ଲୋକ ଥାଏ, ସେମାନେ ବହୁତ ପସନ୍ଦ କରନ୍ତି ଏଇ ଜାଗାକୁ। ଦେଖୁଥିବେ କେତେ ଜନଗହଳି ରହିଛି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ବି ପଡ଼ିଛି ରୋଡ଼ ସାଇଡ଼୍ରେ ଏବଂ ଆଇସ୍କ୍ରିମ୍ର ଠେଲା, ଏବଂ ଏଠାରେ କିଣାବିକା ପାଇଁ ଯେଉଁ ସାମୁଦ୍ରିକ ଯେଉଁ ଶଙ୍ଖ କହୁଥିଲି, ସାମୁଦ୍ରିକ ଶଙ୍ଖ ଦେଖନ୍ତୁ। ଦେଖିପାରୁଥିବେ ଏହି ସମୁଦ୍ରର ପାଣି ସକାଳ ବେଳା ବହୁତ ଶାନ୍ତ ଥାଏ, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଆସିକି ଏଠାରେ ଗାଧାନ୍ତି। ତା'ପରେ ସନ୍ଧ୍ୟା ସମୟରେ ଏହା ଟିକିଏ ଉଗ୍ର ରୂପ ଧାରଣ କରେ, ଏ ସମୁଦ୍ର ଜୁଆର ଟିକିଏ ବଡ଼ ବଡ଼ ଆକାରରେ ଆସିଥାଏ, ପ୍ରାୟ ତଥାପି 4ଟା ବେଳ ସମୟ ଗାଧେଇବା ପାଇଁ ଉପଯୋଗୀ ହୋଇନଥାଏ, ବହୁତ ଭଲ। ଏଠାରେ ଦେଖିବାର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ପାଣି, ଯେଉଁ କେରଳର ଯେଉଁ ସମୁଦ୍ର ନଦୀ ସମୁଦ୍ର ରହୁଛି, ଏ କେରଳର ସମୁଦ୍ରକୂଳ ପାଣିଟା ବହୁତ କଳା ଥାଏ, କିନ୍ତୁ ଆମର ଯେଉଁ ପୁରୀ ସମୁଦ୍ର ବେଳାଭୂମିର ପାଣିଟା ପୁରା ନୀଳ ଥାଏ, ନୀଳ ସମୁଦ୍ର ଆଉ ସଫା ପାଣି ବି ଥାଏ। ଯଦି ଆପଣ ଏଠି ବସି ଦେଖିବାକୁ ଉପଭୋଗ କରିବାକୁ ସମୁଦ୍ରକୁ ଚାହୁଁଛନ୍ତି, ତାହେଲେ ଏଠାରେ ଚେୟାରର ବ୍ୟବସ୍ଥା ରହିଛି, ଆପଣ 10 ଟଙ୍କା ଦେଇ ଗୋଟେ ଘଣ୍ଟା ବି ବସିପାରିବେ ଏହି ଚେୟାରରେ। ଦେଖନ୍ତୁ ଏଠାରେ ସାଧାରଣ ଲୋକମାନେ କେତେ ପାଣିର ମଜା ନେଉଛନ୍ତି, ଏବଂ ଏଠାରେ ଯଦି ଆପଣ ସମୁଦ୍ରରେ ଗାଧୋଉଛନ୍ତି ଆପଣଙ୍କୁ ସୁରକ୍ଷା, ଏଠାରେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଲାଇଫ୍ ଗାର୍ଡ଼, ଓଡ଼ିଶା ପୋଲିସ ତରଫରୁ ଲାଇଫ୍ ଗାର୍ଡ଼ର ବି ବ୍ୟବସ୍ଥା ରହିଛି, କିନ୍ତୁ ସମୁଦ୍ରର ଅଧିକା ଭିତରକୁ ଯାଆନ୍ତୁ ନାହିଁ, କୂଳରେ ଗାଧାନ୍ତୁ ଏବଂ ସମୁଦ୍ର ପାଣିର ମଜା ନିଅନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଥିଲା, ଏହି ଭିଡ଼ିଓଟିକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।